कंधमाल जिलार प्रसिद्ध कलिंगा घाटी रे आज भयावह माटी अतड़ा खसिबारु गंजाम और कंधमाल जिला को जोड़ीथिबा प्रमुख सड़क रे यातायात संपूर्ण बंद होई पड़िछि। वर्तमान मिलुथुबा सूचना अनुसार पहाड़रू विराट विराट पत्थर सह भारी परिमाण रे माटी खसी पड़िथिबारु सड़कर दुई पार्श्व रे शह शह गाड़ी अटकी रहिछि। ଏହି ଅଞ୍ଚଳରେ ବିଗତ କିଛି ଦିନ ଧରି ହେଉଥିବା ଲଗାତାର ବର୍ଷାରୁ ପାହାଡ଼ଗୁଡ଼ିକ ବିକଳ୍ପୀୟ ହୋଇଯାଇଥିଲା, ଯାହାର ପରିଣତି ରୂପେ ଏହି ମାଟି ଅତଡ଼ା ଘଟଣା ଘଟିଛି ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳକୁ ବାଲିଗୁଡ଼ା ଉଦୟଗିରି ପୋଲିସ ସହିତ ଭଞ୍ଜନଗର ପୋଲିସ ଏବଂ ଅଗ୍ନିଶମ ବିଭାଗର ଦଳ ପହଞ୍ଚିଛନ୍ତି। ଭାରୀ ଯନ୍ତ୍ରପାତିର ସହାୟତାରେ ସଡ଼କରୁ ପଥର ଓ ମାଟି ସରାଇବା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି। ପ୍ରଶାସନ ପକ୍ଷରୁ ସୂଚନା ମିଳିଛି ଯେ ମରାମତି ସମୟ ଲାଗିପାରେ ଏବଂ ସେଥିପାଇଁ ଅଟକିଥିବା ଯାତ୍ରୀମାନଙ୍କୁ ସତର୍କ ରହିବାକୁ ଅନୁରୋଧ କରାଯାଇଛି। ଲଗାତାର ବର୍ଷାରୁ ପୁଣି ଥରେ ମାଟି ଅତଡ଼ା ଖସିବାର ସମ୍ଭାବନା ଥିବାରୁ ପ୍ରଶାସନ ସମସ୍ତଙ୍କୁ ବିକଳ୍ପୀୟ ରାସ୍ତା ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦେଇଛି। गंजामरू बलराम गौड़ों रिपोर्ट, ओडिश्री लाइव। ओडिश्री लाइव, सत्य और विश्वासर परिचय।